ବିଦ୍ୟାଳୟ ପ୍ରଧାନ ଶିକ୍ଷକ କରିଛନ୍ତି ପ୍ରଶଂସନୀୟ କାମ। ନିଜ ହାତରୁ ଖର୍ଚ୍ଚ କରି ବଦଳାଇ ଦେଇଛନ୍ତି ସ୍କୁଲ ପରିବେଶ। ଦୁଇ ବର୍ଷ ପୂର୍ବରୁ ଯେଉଁ ସ୍କୁଲ ଅସଜଡ଼ା ହୋଇ ପଡ଼ିଥିଲା ଏବେ ସେଠି ଦେଖିବାକୁ ମିଳୁଛି ଆଧ୍ୟାତ୍ମିକତା ସାଙ୍ଗକୁ ଦେଶପ୍ରେମର ଝଲକ। ବିଦ୍ୟାର୍ଥୀମାନେ ବିଦ୍ୟାଳୟରେ ପ୍ରବେଶ ମାତ୍ରକେ ପରିସରରେ ସ୍ଥାପିତ ବିଦ୍ୟାଦାତା ଗଣପତିଙ୍କୁ ପ୍ରଣିପାତ କରି ମହାପୁରୁଷଙ୍କ ସାମ୍ନାରେ ଆୟୋଜିତ ସାମୂହିକ ପ୍ରାର୍ଥନା ସଭାରେ ଯୋଗଦାନ କରୁଛନ୍ତି। ମହାପୁରୁଷଙ୍କ ଜୟନ୍ତୀ ଅବସରରେ ବର୍ଷରେ ଥରେ ଫଟୋରେ ମାଲ୍ୟାର୍ପଣ ଦିଆଯାଉଥିବା ବେଳେ ଏଠାରେ ଏବେ ପ୍ରତିଦିନ ବିଦ୍ୟାର୍ଥୀ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ବାଢ଼ୁଛନ୍ତି ଶ୍ରଦ୍ଧାସୁମନ। ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ହିର୍ଲିଠାରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିବପ୍ରସାଦ ପଣ୍ଡା ନିଜ ହାତରୁ ଖର୍ଚ୍ଚ କରି 2 ଦେବବିଗ୍ରହ ଓ 10 ମହାପୁରୁଷ ପ୍ରତିମୂର୍ତ୍ତି ନିର୍ମାଣ କରି ବିଦ୍ୟାର୍ଥୀଙ୍କ ମନରେ ସୃଷ୍ଟି କରିଛନ୍ତି ପୂଜ୍ୟ ପୂଜା ପ୍ରତି ଆସକ୍ତି। ଏହି ପିଲାଙ୍କ ମନରେ ଦେଶାତ୍ମକ ବୋଧ ଭାବନା ସହିତ ବିଦ୍ୟାଳୟର ସୁନାମ ବୃଦ୍ଧି ଦିଗରେ ସହାୟକ ହୋଇଛି ବୋଲି କହିଛନ୍ତି ସହକର୍ମୀ ଓ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି। ଏମିତି ଗୋଟେ ମନୋଭାବ 100 ଲୋକଙ୍କ ମଧ୍ୟରେ ପ୍ରାୟତଃ ଆମେ ଦେଖିବାକୁ ପାଇବା 2-3 ଜଣଙ୍କ ପାଖରେ, ଯାହାଫଳରେ ଆମେ ବି କିଛି ଗୋଟେ ସମାଜ ପାଇଁ ଏମିତି କିଛି ଗୋଟେ କାମ କରିବା ଯାହାଦ୍ୱାରା କି ଆମକୁ ପରବର୍ତ୍ତୀ ସମୟରେ ସମାଜ ମନେ ରଖିବ, ଆଉ ଆମର ଛାତ୍ରଛାତ୍ରୀମାନେ ମଧ୍ୟ ଆମକୁ ଆମେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସେହି ଶିକ୍ଷା ଦେବୁ। ପିଲାମାନଙ୍କ ମଧ୍ୟରେ ଦେଶପ୍ରେମ ଉଦ୍ରେକ କରିବା ଏବଂ ତାଙ୍କ ଆଦର୍ଶରେ ଅନୁପ୍ରାଣିତ କରିବା ପାଇଁ ତାଙ୍କର ଯେଉଁ ଛୋଟ ପ୍ରୟାସ ଚାରିଆଡ଼େ ହୋଇ ହୋଇ ପ୍ରଶଂସାର ଅଧିକାରୀ ସଜେଇଛି। ଏ ଯେଉଁ ତାଙ୍କ ନିଜ ଖର୍ଚ୍ଚରେ ଏଇ ପ୍ରତିମୂର୍ତ୍ତି ସ୍ଥାପନ କରିଛନ୍ତି ତାହା ପିଲାମାନଙ୍କ ପାଇଁ ଏ ବ୍ଲକ ଗ୍ରାମ ପଞ୍ଚାୟତ ଜିଲ୍ଲା ସ୍ତରରେ ବହୁତ ପ୍ରଶଂସନୀୟ କାମ। ପ୍ରଧାନ ଶିକ୍ଷକ ତ ବହୁତ ଧନ୍ୟବାଦ ଦେବୁ। ଆମେ ତାଙ୍କ ପଇସାରେ ନିଜେ ତିଆରି କରିଛନ୍ତି 200 ସ୍ୱାଧୀନ ସଂଗ୍ରାମୀଙ୍କ ମୂର୍ତ୍ତି ଆଣି ସ୍ଥାପନ କଲେ, ଏବେ ବହୁତ ସୁନ୍ଦର ଅଛି ଆଉ ଆମକୁ ବି ଦେଖିବା ବହୁତ ସୁନ୍ଦର ଲାଗୁଛି, ଆଉ ପିଲାମାନେ ବହୁତ ଖୁସି ଅଛନ୍ତି। ବିଦ୍ୟାଳୟରେ ସଂସ୍ଥାପିତ ଏସବୁ ମହାପୁରୁଷଙ୍କ ପ୍ରତିମୂର୍ତ୍ତି କିଛିଦିନ ତଳୁ ଅନାବରଣ ହୋଇଛି। ନବରଙ୍ଗପୁର ଜିଲ୍ଲାପାଳ କମଳଲୋଚନ ମିଶ୍ରଙ୍କ ପୌରୋହିତ୍ୟରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ବହୁ ଅତିଥି ଯୋଗଦାନ କରି ପିଣ୍ଡି ଉପରେ ସଂସ୍ଥାପିତ ଗାନ୍ଧୀ, ଗୋପବନ୍ଧୁ, ନେହେରୁ, ଆମ୍ବେଦକର ଓ ନେତାଜୀଙ୍କ ଭଳି 10 ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଏଭଳି ଉଦ୍ୟମ ପାଇଁ ପ୍ରଧାନ ଶିକ୍ଷକଙ୍କୁ ପ୍ରଶଂସା କରିଛନ୍ତି। ଅଶୋକ ସ୍ତମ୍ଭ ଓ ଜାତୀୟ ସ୍ତରର 5 ମହାପୁରୁଷଙ୍କ ସମେତ ଏହି ପିଣ୍ଡିରେ ସ୍ଥାନ ପାଇଛନ୍ତି ଗୋପବନ୍ଧୁ, ମଧୁସୂଦନ, ଗଙ୍ଗାଧର ମେହେର ଓ ଲକ୍ଷ୍ମଣ ନାୟକଙ୍କ ଭଳି ଓଡ଼ିଆ ମାଟିର ବୀର ସଂଗ୍ରାମୀଙ୍କ ମୂର୍ତ୍ତି। ସ୍କୁଲର ପ୍ରବେଶ ପଥରେ ଗଣେଶ ଓ ଉପବେଶନ ମୁଦ୍ରାରେ ବୁଦ୍ଧଙ୍କ ମୂର୍ତ୍ତି ବିଦ୍ୟାର୍ଥୀଙ୍କ ମନରେ ଆଧ୍ୟାତ୍ମିକ ଭାବନା ଜାଗ୍ରତ କରୁଥିବା ବେଳେ ମହାପୁରୁଷଙ୍କ ପ୍ରତି ସମ୍ମାନ ଭାବନା ଦେଶପ୍ରେମ ପ୍ରତି ପ୍ରେରିତ କରାଉଛି। ସୋନପୁରର ଶିଳ୍ପୀଙ୍କୁ ଡକାଇ ଏସବୁ ପ୍ରତିମୂର୍ତ୍ତି ତିଆରି କରାଇଛନ୍ତି ପ୍ରଧାନ ଶିକ୍ଷକ ଶିବରାମ ପଣ୍ଡା। ଏଥିପାଇଁ ମୋଟ 1.5 ଲକ୍ଷ ଟଙ୍କା ନିଜ ଦରମାରୁ ଖର୍ଚ୍ଚ କରିଥିବା କହିଛନ୍ତି ଶିବରାମ। ବିଦ୍ୟାଳୟ ହେଉଛି ମୋର ଗୋଟେ ପରିବାର କହିଲେ ଭୁଲ ହେବ ନାହିଁ। ମୁଁ ମୋର ପରିବାରକୁ ଯେମିତି ସମୟ ଦିଏ, ଯେମିତି ମୋର ପରିବାରକୁ ଯେମିତି ଆଗକୁ ନେବାକୁ ମୁଁ ଚେଷ୍ଟା କରେ, ସେମିତି ବିଦ୍ୟାଳୟର ପିଲାମାନଙ୍କୁ ବି ମୁଁ ଆଗକୁ ନେବାକୁ ଚେଷ୍ଟା କରିଆସିଛି, କରିବି ମଧ୍ୟ। ପ୍ରତିମୂର୍ତ୍ତି ସ୍ଥାପନ କରିବା ଦ୍ୱାରା ଗୋଟେ ପିଲାମାନଙ୍କୁ ଗୋଟେ ମେସେଜ୍ ଯିବ ଯେ ସେଦିନ ପ୍ରତିମୂର୍ତ୍ତିକୁ ଦେଖିକରି ସେମାନେ ପ୍ରତ୍ୟେକ ଦିନ ମନେ ରଖିପାରିବେ ସେଇ ମହାପୁରୁଷମାନଙ୍କୁ। ସେଇଟା ହିଁ ମୋର ଉଦ୍ଦେଶ୍ୟ ଥିଲା, କରିବାର ଗୋଟେ ଇଚ୍ଛା ଥିଲା, ସେ ଇଚ୍ଛା ମୋର ପୂରଣ ହୋଇଛି। ଏଇଟା ସୋନପୁର ଡିଷ୍ଟ୍ରିକ୍ଟରୁ କାରିଗର ଆସିଲେ, ଆସିକରି ସ୍କୁଲରେ କଲେ, ଆଉ ଆ ପାଇଁ ପାଖାପାଖି 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା, ଆଉ ମୋ ନିଜ ଦରମା ପଇସାରୁ ମୁଁ ଏଇଟା କରିବାର ମୋର ଇଚ୍ଛା ଥିଲା ତ ମୁଁ କଲି। ଶିକ୍ଷକ ଶିବରାମଙ୍କ ଏଭଳି ପ୍ରୟାସ କ୍ଷୁଦ୍ର ହେଲେ ହିଁ ପିଲାଙ୍କ ଉପରେ ଏହା ନିଶ୍ଚିତ ଏକ ବଡ଼ ପ୍ରଭାବ ପକାଇବାରେ ସଫଳ ହେବ, ଏଥିରେ ଦ୍ୱିଧା ନାହିଁ। ନବରଙ୍ଗପୁରରୁ କ୍ୟାମେରା ପର୍ସନ୍ ବିକାଶଙ୍କ ସହିତ ସୁମିତ ଘଣ୍ଟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।